my first visit to the state of Odisha. I'm talking to farmers. You know, you think of farming as old and digital as new, but the two together, helping these women farmers deal with important challenges they faced was very impressive. Mo susri Sangita Das, Gobla Ganisarpur, Ghara. ସ୍ୱାମୀଙ୍କର ଗୋଟେ ଛୋଟିଆ ବିଜନେସ୍ ଅଛି, ପିଲାମାନେ ବଡ଼ ହେଲେ ପାଠ ପଢ଼ିବା ପାଇଁ ଟିକେ କଷ୍ଟ ହେଲା। ଜଣେ ଲୋକର ରୋଜଗାରରେ ଘର ଚଳେଇବା, ପିଲାଙ୍କ ପାଠ ପଢ଼ିବା, ସବୁ ଦାୟିତ୍ୱ ନେବା ଟିକେ ବହୁତ କଷ୍ଟ ହେଲା ଆମକୁ କରିବା ପାଇଁ। ଏମିତି ଥରେ ଭାବିଲି କିଛି ଗୋଟେ କରିବି ଭେଟନାରୀ ଅଫିସରେ, ସେଠି ସାର୍ଙ୍କ ସହିତ ଯୋଗାଯୋଗ। ଗୋଟେ ଥର ଫୋନ୍ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି କି ଗୋ-ସୁଗମ ମାଧ୍ୟମରେ କିଛି କରିହେବ। ଫାର୍ମ କରିବା ପାଇଁ ଗୋଟେ ଚେଷ୍ଟା କଲି ଆଉ। କଲାପରେ ସାର୍ ଆମକୁ ଅନଲାଇନ୍ରେ କେମିତି ଆପ୍ଲାଏ କରିବାକୁ ପଡ଼ିବ, କେମିତି କ'ଣ କରିବାକୁ ପଡ଼ିବ, ସେଇଟା ସବୁ ସେ ଆମକୁ ଡିଟେଲ୍ସ ବତେଇ ଦେଇଥିଲେ। ଜଷ୍ଟ ଏବେ ତ 300 ରଖିକିରି ଚେଷ୍ଟା କରୁଛି ସେଇ ଫାର୍ମରେ, ଆଉ ଟିକେ ଅଧିକ ବାର୍ଡ ରଖିକିରି ଆଉ ଟିକେ ଅଧିକ ଲାଭବାନ। ମୁଁ ଚାହୁଁଛି କି ସେ ଗୋ-ସୁଗମ ମାଧ୍ୟମରେ ମତ୍ସ୍ୟ ଚାଷ ପାଇଁ ଯଦି କିଛି ସୁଯୋଗ ସୁବିଧା ଯଦି ମୋତେ ମିଳିପାରନ୍ତା, ମୁଁ ମଧ୍ୟ ମୋ ଏଇଠି କରିପାରନ୍ତି ସେ ଜିନିଷଟାକୁ। ଚାହେଁ ମୁଁ କିଛି ଯାହା ବି କରୁଛି ମୋ ପିଲାମାନଙ୍କ ଖୁସି ପାଇଁ କରୁଛି, ସେମାନେ କିଛି ନା କିଛି କରିକି ନିଜ ଗୋଡ଼ରେ ମଧ୍ୟ ଠିଆ ହୋଇପାରିବେ। ଆଜି ମୁଁ ଯେମିତି ଠିଆ ହୋଇଛି, ସମସ୍ତେ ଠିଆ ହୋଇପାରିବେ। ଆଉ ମୁଁ ସମସ୍ତଙ୍କୁ ଏଇଟା ବି କହିବି କି ସମସ୍ତେ କିଛି ନା କିଛି କରନ୍ତୁ।